ସିନେମାର କାମ ହେଲା ଆଜ୍ଞା ଭାରତକେ ଯୋଡ଼ବାର, ସିନେମାର କାମ ହେଲା ପୃଥିବୀକେ ଯୋଡ଼ବାର। ମୁଁ ଯଦି ଆପଣମାନଙ୍କୁ କହିମି, ଆପଣମାନଙ୍କର ପୁଅ ଝିଅମାନଙ୍କୁ କି ଆପଣମାନଙ୍କର ଭାଇ ଭାଇ ଯେଉଁମାନେ ଅଛନ୍ତି, ଜେନେରେସନ୍ ଅଛନ୍ତି, ସେମାନଙ୍କୁ ପଚାରାବେ ବୋଲେ ସେମାନେ କହିବେ ଯେ ଆମେ କୋରିଆନ୍ ଡ୍ରାମା ଦେଖୁଛୁ। କୋରିଆନ୍ ଡ୍ରାମା ଦେଖବାରଟା କ'ଣ ଆମର ଭାରତକେ ଡିଭାଇଡ଼ କରବାରଟା? ଯଦି ସମ୍ବଲପୁରୀ ସିନେମା ଦେଖବାରଟା ଯଦି ଓଡ଼ିଶାକେ ଡିଭାଇଡ଼ କରବାରଟା ହେ, ହଁ ଯେଉଁମାନେ କହୁଛନ୍ ସେମାନେ ହିଁ ଦାୟୀ। ବିକଜ ମୁଁ ଏଇଟା କହିଲି ପରେ ସେମାନେ ନାଇଁ ଚାହିଁବାର ଯେ ଏ ସିନେମା ସବୁ ଲାଙ୍ଗୁଏଜରେ ଡବ୍ ହେଇକି ଏବେ ତେଲୁଗୁରେ ବି ଆସିବ। ତା ଅର୍ଥ କ'ଣ ଯେ ମୁଁ ଓଡ଼ିଶାଟାକୁ ତେଲେଙ୍ଗାନାରେ ମିଶାଇବାକୁ ଚାହୁଁଛି? ଯଦି ତେଲୁଗୁରେ କଲି ସଫଳ ହେଇନାହିଁ, ପ୍ରୋବ୍ଲେମଟା ସେଇଆ। ବର୍ତ୍ତମାନ ଯାଏ ଓଡ଼ିଶାର ଦର୍ଶକ ଦେଖିପାରି ନାହାନ୍ତି। ଆଜି ଆୟରଲାଣ୍ଡରେ ରିଲିଜ୍ ହେଇଛି, 7-3 ଦିନ ପରେ ନେଦରଲାଣ୍ଡରେ ଦେଖିବେ। ଏମିତି 15 କଣ୍ଟ୍ରିରେ ମୋତେ ଓଡ଼ିଆମାନେ ମାଗିଲେଣି ସିନେମା, କିନ୍ତୁ ଓଡ଼ିଶାର ସିନେମା ହଲ୍ରେ ନାହିଁ ସିନେମା। ନାଇଁ ମୋତେ କେବେ ବି, ମୁଁ କହିଲି ପା ସେମାନେ ସମସ୍ତଙ୍କୁ ଅବହେଳା କରନ୍ତି, ଖାଲି ପଶ୍ଚିମ ଓଡ଼ିଶା ନାହିଁ। ଏଇଟା ଖାଲି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ସିନେମାର ନୁହଁ। କିଛି ଲୋକ ଏଇ ଯେଉଁ ମୁଁ ନାଁ ଧରିଲି, ଯେଉଁମାନେ ମୋତେ ବ୍ୟାନ୍ କରିଛନ୍ତି, ସେମାନେ ପୁରା ଓଡ଼ିଶା ଭାଇ ସିନେମା ବନେଇବା ଲୋକ ପ୍ରଡ୍ୟୁସର, ଦେଖିବା ଲୋକ ଦର୍ଶକ, ହଲ୍ରେ ଦେଖିବେ, ଏ ଯେଉଁ ମଝିରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବାଲା ଅଛନ୍ତି, ଏମାନଙ୍କୁ ବସେଇକି ଆପଣମାନଙ୍କୁ କ୍ୱେଶ୍ଚିନ୍ କରିବା ଦରକାର ଯେ ଭାଇ ତମେ ଯେଉଁ ଓଡ଼ିଆ ସିନେମା ପାଇଁ ଏଇ ଯେଉଁ ସାବତ ମା ଭଳିଆ ବିହେଭ୍ କରୁଛ, ସେମାନେ ଏକ୍ସପୋଜ୍ ହେବା ଦରକାର। ଆଉ ଏବେ ସେମାନେ ମୋତେ ବହୁତ ରାଗିବେ ଏହା ପରେ, ଏଇଟା ବି ଜାଣିଥାନ୍ତୁ। ବର୍ତ୍ତମାନ ତ ଖାଲି ଏମାନେ ରାଗୁଥିଲେ, ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ବାଲା ବି ରାଗିବେ, ବୁଝିପାରୁଛନ୍ତି ତ? କିନ୍ତୁ ସେମାନେ ହେଉଛନ୍ତି ମେନ୍ ଦାୟୀ। ମୁଁ ଗୋଟେ ବହୁତ ବଡ଼ କର୍ପୋରେଟ୍ ହାଉସ୍ ସହିତ କଥା ହେଉଥିଲି, ସେ ମୋତେ କହିଲା ଯେ ସାରା ଭାରତରେ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ୍ ଡିପାର୍ଟମେଣ୍ଟରେ ଯେତିକି ପଲିଟିକ୍ସ ଅଛି ଆଉ କେଉଁଠି ସେତିକି ନାହିଁ। କିଛି ସାହସ ନାହିଁ, ଲୋକ ଜାଣିନାହାନ୍ତି ନା। ଆପଣ ଜାଣିଛନ୍ତି ସିନେମା ମୁଁ ବନେଇବି, ମଝିରେ ଡିଷ୍ଟ୍ରିବ୍ୟୁଟର ଅଛି, ତାପରେ ଗୋଟେ ହଲ୍ ଅଛି, ଏସବୁ ସିଷ୍ଟମ ଲୋକ ଜାଣିନାହାନ୍ତି। ଏ ସିଷ୍ଟମ ବାହାରେ ଜାଣିଛନ୍ତି, କେରଳର ଲୋକ ଜାଣିଛନ୍ତି, ବାକି ଜାଣିଛନ୍ତି। ସେଥିପାଇଁ ସେମାନେ ତାଙ୍କର ଷ୍ଟେଟ୍ ପାଇଁ ସେମାନେ ଲଢ଼ନ୍ତି, ନାଇଁ ଆମ ସିନେମା ହଲ୍ରେ ଲାଗିବ। ସେଥିପାଇଁ ମୁଁ କହୁଛି ଯେ ସରକାରଙ୍କୁ ଏ ବିଷୟରେ କିଛି କରିବାକୁ ପଡ଼ିବ, ନିୟମ ବନେଇବାକୁ ପଡ଼ିବ ଯେ ପ୍ରତ୍ୟେକ ସିନେମା ହଲ୍ରେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଗୋଟେ ହଲ୍ରେ ମୋର ସିନେମା ଚାଲିଥିଲା ବଢ଼ିଆ, ହଟେଇ ଦିଆଗଲା ଏଇଥିପାଇଁ ଅଲଗା ସିନେମା ଆସିବ, ଅଲଗା ଡିଷ୍ଟ୍ରିବ୍ୟୁଟର କହିଲେଣି। ମୋ କଥା ବୁଝୁଛନ୍ତି ତ? ଏଇସବୁ କଥା ଅଛି। ନା ନା ନା, ଓଡ଼ିଆ ମୁଁ ଗୋଟେ ସେମାନଙ୍କୁ ବି ସମସ୍ତଙ୍କୁ ପ୍ରଶ୍ନ ପଚାରୁଛି, ଆପଣମାନେ ଜାଣିଛନ୍ତି ଯେ ମଲୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି କେଉଁଠି ଅଛି? କେତେବେଳେ କୋଚିରେ ସୁଟିଂ ହୁଏ, କେତେବେଳେ ତ୍ରିଭେନ୍ଦ୍ରମରେ ସୁଟିଂ ହୁଏ, କେତେବେଳେ ଆଉ କେଉଁଠି ସୁଟିଂ ହୁଏ? ଏବେ ଯେମିତି ବମ୍ବେରେ ଗୋଟେ ଜାଗାରେ ସମସ୍ତେ ରହନ୍ତି ଆର୍ଟିଷ୍ଟମାନେ, ଏଇ ସିଷ୍ଟମ ଧୀରେ ଧୀରେ ଆପଣ ଏଇଟା ବି ଜାଣିନାହାନ୍ତି ଯେ ବମ୍ବେରେ ବି ବର୍ତ୍ତମାନ ଆର୍ଟିଷ୍ଟ ଗୁଡ଼ାକ ଆଉ ରହୁନାହାନ୍ତି। ମ୍ୟାକ୍ସିମମ୍ ଏତେ ଜନଗହଳି ହେଇଗଲାଣି, କିଏ ଯାଇକି ଆଉ କେଉଁଠି ରହୁଛି ସୁଟିଂ କରିବାକୁ ଯାଉଛି ସେଇଠିକି? ସୋ ବର୍ତ୍ତମାନ ଆଉ ସେ ପୁରୁଣା ଯୁଗ ନୁହଁ, ବର୍ତ୍ତମାନ ହେଲା ଆପଣ କେଉଁଠି ବି ସିନେମା ତିଆରି କରିପାରିବେ। ଆପଣ ଓଡ଼ିଆରେ କଲେ ଓଡ଼ିଆ ସିନେମା ହେଲା, ଆପଣ ହିନ୍ଦୀରେ କଲେ ହିନ୍ଦୀ ସିନେମା ହେଲା, ଆପଣ ପଶ୍ଚିମ ଓଡ଼ିଶା ଭାଷାରେ ସମ୍ବଲପୁରୀରେ କଲେ ସମ୍ବଲପୁରୀ ସିନେମା ହେଲା। କାହାର ଜାଗାରେ କିଛି ନୁହଁ, ଏଇଟା ହେଉଛି ଦର୍ଶକ ଆଉ କଳାର କଥା। ଆକୁ କୌଣସି ପ୍ରକାରର ସେମାନେ ଯେଉଁ ଏବେ କ'ଣ କରୁଛନ୍ତି, ସେମାନେ ସମସ୍ତେ ଧରା ପଡ଼ିଯାଇଛନ୍ତି, ତ ବାଧ୍ୟ ହେଇକି ଆକୁ ଗୋଟେ ରାଜନୀତିକରଣ କରିଦେବେ। ସେମାନେ ଭାବୁଥିବେ ଯେ ମୋର କିଛି ଏଥିରେ ଲାଭ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।